ସେପରି ତାଳଚେରରେ ପ୍ରସିଦ୍ଧ ମା ହିଙ୍ଗୁଳାଙ୍କ ଯାତ୍ରା ଆରମ୍ଭ ହୋଇସାରିଛି। ତେବେ ପ୍ରତିବର୍ଷ ବିଷ୍ଣୁ ଦମନଙ୍କ ଚତୁର୍ଦ୍ଦଶୀରେ ଗୋପାଳ ପ୍ରସାଦ ସ୍ଥିତ ମା ହିଙ୍ଗୁଳାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ହୋଇଥାଏ। ଏହି ପୂଜାକୁ ମା ହିଙ୍ଗୁଳାଙ୍କ ସାମ୍ବତ୍ସରିକ ପୂଜା ମଧ୍ୟ କୁହାଯାଏ। ଆଜିଠାରୁ ଆରମ୍ଭ ହୋଇଥିବା ଏହି ପୂଜା ଆସନ୍ତା 26 ଅପ୍ରେଲରେ ଶେଷ ହେବ। ଏହି ଦିନ ମାଙ୍କୁ ପୂଜା ପାଇଁ ଶୀତଳ ପୂଜା କୁହାଯାଏ। ଚଳିତ ବର୍ଷ ମା ହିଙ୍ଗୁଳାଙ୍କ ମନ୍ଦିରରେ ପୂର୍ବ ଦିଗର ପ୍ରାୟ 3 ମିଟର ଦୂରରେ ଥିବା ପଡ଼ିଆରେ ଅଗ୍ନି ରୂପରେ ଆବିର୍ଭାବ ହୋଇଛନ୍ତି। ଏଥିପାଇଁ ମନ୍ଦିରର ଉନ୍ନୟନ ପରିଷଦ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ମାଙ୍କ ଉପାସସ୍ଥଳୀର ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ପ୍ରଚଣ୍ଡ ରୌଦ୍ରତାପକୁ ଖାତିର ନ କରି ଭକ୍ତମାନେ ଉପାସସ୍ଥଳୀଠାରେ ସ୍ୱହସ୍ତରେ ମାଙ୍କୁ ଭୋଗ, ନଡ଼ିଆ, କଦଳୀ, ଗୁଡ଼, ଛୋଟ ଉଖୁଡ଼ା ଇତ୍ୟାଦି ଭୋଗ ଅର୍ପଣ କରିଛନ୍ତି। ଶାନ୍ତି ଶୃଙ୍ଖଳାର ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା କର୍ମୀମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ତେବେ ଯାତ୍ରା ଦେଖିବାକୁ ଓଡ଼ିଶା ସମେତ ସାରା ଭାରତବର୍ଷର ଶ୍ରଦ୍ଧାଳୁମାନେ ଏଠାକୁ ଧାଇଁ ଆସିଛନ୍ତି। ଆମେ ତ ଭୁବନେଶ୍ୱରରୁ ଆସିଛୁ, ବହୁତ ଦୂରରୁ ଆସିଛୁ। ଆମର ଏଠି ତାଳଚେରରେ ଆମର ରିଲେଟିଭ୍ ବି ଅଛନ୍ତି, ତ ଆମେ ତାଙ୍କ ଘରକୁ ଆସିଥିଲୁ। ତାଙ୍କ ପାଖରୁ ଶୁଣିଥିଲୁ ଯେ ମାଆ ଏଠି ବହୁତ ପ୍ରତ୍ୟକ୍ଷ ଠାକୁରାଣୀ, ତ ତାଙ୍କ ବିଷୟରେ ବହୁତ କିଛି ଆମେ ଶୁଣିଛୁ। ସେ ଯାହା ଏଠି ଆମେ ମାନସିକ କରୁଛନ୍ତି ସମସ୍ତଙ୍କର ବହୁତ ପୂର୍ଣ୍ଣ ବି ହେଉଛି, ତ ତାଙ୍କଠୁ ଆମେ ବହୁତ କିଛି ଶୁଣିଥିଲୁ। ତ ଆଜି ହିଙ୍ଗୁଳା ଯାତ୍ରାର ପ୍ରଥମ ଦିନରେ ଆମେ ମାଆଙ୍କ ଦର୍ଶନ ପାଇଁ ଏଠିକି ଆସିଛୁ। ତାଙ୍କୁ ଆମେ କିଛି ଆମର ମନର ଭାବନା ଜଣାଇକି ପ୍ରାର୍ଥନା ତାଙ୍କୁ କରୁଛୁ ଯେ ଆମର ସବୁ ଦୁଃଖ ସେ ଦୂର କରନ୍ତୁ। ଆଉ ତାଙ୍କର ତ ଏଠି ବହୁତ ଦେଖିଲୁ ଆମେ, ବହୁତ ଭିଡ଼ ବି ଆଜି ଅଛି, କିନ୍ତୁ ହେଲେ ବି ସେ ଭିଡ଼ ଭିତରେ ବହୁତ ସିଷ୍ଟମେଟିକ୍ ଏଠି ଅଛି, ତ ଲୋକମାନେ ବହୁତ ଆରାମସେ ବି ଦର୍ଶନ କରିପାରୁଛନ୍ତି। ତ ସେପଟେ ବି ମାଆ ଯେଉଁଠି ପ୍ରତ୍ୟକ୍ଷ ହୋଇଛନ୍ତି ସେଠି ବି ଆମେ ଯାଇଥିଲୁ, ଦର୍ଶନ କଲୁ, ସେଠି ବି ବହୁତ ଆରାମସେ ଦର୍ଶନ ହେଲା। ନଡ଼ିଆ ସେଠି ପୋଡ଼ା ହେଉଛି, ପୂଜା ହେଉଛି, ଆଉ ଏପଟେ ବି ଆମେ ମାଆଙ୍କୁ ଯେଉଁଠି ସବୁଦିନ ଦର୍ଶନ କରନ୍ତି ସମସ୍ତେ, ତ ସେଠି ବି ଆସିଛୁ। ପବିତ୍ର ବିଷ୍ଣୁ ଦମନଙ୍କ ଚତୁର୍ଦ୍ଦଶୀ, ଏଇଟା ହେଉଛି ହିଙ୍ଗୁଳା ମାଆଙ୍କର ପବିତ୍ର ଦିନ, ତାଙ୍କର ସାମ୍ବତ୍ସରିକ ଯାତ୍ରା, ଯାହାକୁ ଆମର ଅଞ୍ଚଳରେ କହନ୍ତି ହିଙ୍ଗୁଳା ଯାତ୍ରା। ଏ ହିଙ୍ଗୁଳା ଯାତ୍ରା, ଇଏ ଅଗ୍ନି ରୂପା, ଇଏ ଅଗ୍ନି ଏଠିକି ଆସିବା ପାଇଁ ବୋଲି ତାଙ୍କର ଶୁଭ ସଙ୍କେତ ବହୁତ ଦିନ ମିଳିଲାଣି। ଆମର ପ୍ରଥମେ ହେବ ଗୁରୁବାର ପୂଜା, ସେଇଟା କହନ୍ତି ପହିଲି ପୂଜା,